ଛତି ଖାଇକରି ଗୋଟିଏ ପରିବାରର ପାଞ୍ଚ ଜଣ ଗୁରୁତର। କଲାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବାବିଗୁଡ଼ା ଗାଁରେ ଘଟିଛି ଏନ୍ତା ଘଟଣା। ସବୁ ଗୁରୁତରମାନଙ୍କୁ ଧର୍ମଗଡ଼ ହସ୍ପିଟାଲ ନେଇ ଭର୍ତ୍ତି କରାଯାଇଛି। ଗୁରୁତରମାନଙ୍କର ଭିତରେ ଦୁଇ ଜଣ ମହିଳା ଥିବାର ବେଲ୍କେ ତିନି ଜଣ ପୁରୁଷ ଲୋକ ଅଛନ୍। ବିଦ୍ୟାଧର ଭରା ଶଗଡ଼ିଆ କ୍ଷେତ ପାଖେ ଫୁଟିଥିବାର ଛତି ଘରେ ରାନ୍ଧି କରି ଖାଇଥିଲେ। ଖାଇ ସାରିଲା ପରେ ବିଦ୍ୟାଧରଙ୍କ ସାଙ୍ଗେ ମାଧବ ଭରାଶଗଡ଼ିଆ, ଅଷ୍ଟମୀ ଭରାଶଗଡ଼ିଆ, ଯୁଧିଷ୍ଠିର ଭରାଶଗଡ଼ିଆ, ଗୀତାଞ୍ଜଳି ଭରାଶଗଡ଼ିଆଙ୍କୁ ଝାଡ଼ା ବାନ୍ତି ହେଇଥିଲା, ଯେନ୍ଥିର୍ ଲାଗି ତାଙ୍କୁ ହସ୍ପିଟାଲ ନ ଭର୍ତ୍ତି କରାଯାଇଥିଲା। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।